ଆଜି ଆମେ ଗୁଗୁଲ୍ ମିଟ୍ ବିଷୟରେ ଜାଣିବା ଏବଂ ଏହାଦ୍ୱାରା ଆମେ କିପରି ଦୂରରେ ଥାଇ ମଧ୍ୟ ଭିଡ଼ିଓ ଏବଂ ଅଡ଼ିଓ ମାଧ୍ୟମରେ ଯୋଗାଯୋଗ କରିପାରିବା, ସେ ବିଷୟରେ ଜାଣିବା। ପ୍ରଥମେ ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିବା। ସର୍ଚ୍ଚ ବକ୍ସରେ ଗୁଗଲ୍ ମିଟ୍ ଟାଇପ୍ କରିବା। ଗ୍ରୀନ୍ କଲର୍ ଭିଡ଼ିଓ ସିମ୍ବଲ୍ ଦେଖାଯାଉଛି। ତା ଉପରେ କ୍ଲିକ୍ କରି ତାକୁ ଇନଷ୍ଟଲ୍ କରିବା। ତାପରେ ଓପେନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ଗୁଗଲ୍ ମିଟ୍ ଓପେନ୍ ହୋଇଗଲା। ସ୍କ୍ରିନ୍ ଉପରେ ଦୁଇଟି ସିମ୍ବଲ୍, ଅଡ଼ିଓ ଏବଂ ଭିଡ଼ିଓ ଦେଖାଯାଉଛି। ଭିଡ଼ିଓ ଏବଂ ଅଡ଼ିଓକୁ ଆମେ ମ୍ୟୁଟ୍ କରିବାର ଅର୍ଥ ହେଉଛି, ଆମ କଥାବାର୍ତ୍ତା ଏବଂ ଛବି ଦେଖାଯିବ ନାହିଁ ଏବଂ ଏହାର କଲର୍ ରେଡ୍ ହୋଇଥିବ। ପୁଣି ଥରେ ତା ଉପରେ କ୍ଲିକ୍ କଲେ ଆମେ ଯୋଗାଯୋଗ ଅଡ଼ିଓ ଓ ଭିଡ଼ିଓ ମାଧ୍ୟମରେ କରିପାରିବା। ବର୍ତ୍ତମାନ ଆପଣ ଏକ ପ୍ଲସ୍ ଛବି ଦେଖିପାରୁଛନ୍ତି। ତାକୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଅନ୍ୟମାନଙ୍କ ସହ କଥା ହୋଇପାରିବା। ବର୍ତ୍ତମାନ ଦେଖାଯାଉଥିବା ସେୟାର ଉପରେ କ୍ଲିକ୍ କରନ୍ତୁ। ଆପଣ ଯାହା ସହ କଥା ହେବାକୁ ଚାହାନ୍ତି, ଲିଙ୍କ ପଠାନ୍ତୁ। ଏବେ ଆମେ ଆମର ନାମ, ଫଟୋ ବା ଭିଡ଼ିଓ ଦେଖିପାରିବା। ଏଥିରେ ମିଟିଂ ସମୟରେ ଆମେ କିଛି କହିବାକୁ ଚାହୁଁଥିଲେ ମେସେଜ୍ ପଠେଇବା ପାଇଁ ସୁବିଧା ରହିଛି। ଦେଖନ୍ତୁ, ମୁଁ କିପରି ମେସେଜ୍ ଲେଖି ପଠେଇ ପାରୁଛି। ଦେଖାଯାଉଥିବା ସ୍କ୍ରିନ୍ ଉପରେ ଛୁଅନ୍ତୁ। ପରିଶେଷରେ ଆପଣ ଏଥିରୁ ବିଦାୟ ନେବା ପାଇଁ ଚାହୁଁଥିଲେ ଦେଖାଯାଉଥିବା ସ୍କ୍ରିନ୍ ଉପରେ ଛୁଅନ୍ତୁ ଓ ଏହାପରେ ଆସିଥିବା ରେଡ୍ କଲର୍ କଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଦେଖିଲେ ତ, ଏହା ଅତ୍ୟନ୍ତ ସହଜ ଓ ସରଳ ଅଟେ। ଧନ୍ୟବାଦ।